ମୁଣ୍ଡ ଉପରେ ଜରି ପାଲ କାନ୍ଥ ଭୁଶୁଡ଼ିବା ଅବସ୍ଥାରେ ଭାଙ୍ଗିଯିବାକୁ ବସିଲାଣି ସମ୍ପୂର୍ଣ୍ଣ ଘର। ଏଭଳି ବିପଦ ସଂକୁଳ ଅବସ୍ଥାରେ ଝୁମ୍ପୁଡ଼ି ଭିତରେ ଦିନ କାଟୁଛନ୍ତି ଅସହାୟ ମହିଳା। ଏହି ଦୃଶ୍ୟ ହିଁ ବୟାନ କରୁଛି ସ୍ମାର୍ଟ ସିଟିରେ ବିକାଶର ବାସ୍ତବ ଚିତ୍ର। ଭୁବନେଶ୍ୱର ବିଏମ୍ସି 19 ନମ୍ବର ୱାର୍ଡ ଜିଜିବି କଲୋନୀର ଅସହାୟ ମହିଳା ଟିକିନା ରାଉତ। ସରକାରୀ ଯୋଜନା ତାଙ୍କ ପାଇଁ ପାଲଟିଛି ସାତ ସପନ। ଦୀର୍ଘ 30 ବର୍ଷ ହେଲା ସ୍ୱାମୀ କେଉଁଆଡ଼େ ଛାଡ଼ି ଚାଲିଯିବା ପରେ ଏକୁଟିଆ ରହୁଛନ୍ତି। ଫନି ବାତ୍ୟାରେ ରହୁଥିବା ଘର ଭାଙ୍ଗି ଯାଇଥିବା ବେଳେ ବର୍ତ୍ତମାନ ଭଙ୍ଗା ଝୁମ୍ପୁଡ଼ିରେ ଦିନ କାଟୁଛନ୍ତି। ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇଁ ଅନେକ ଥର ଗୁହାରି ପରେ ବି ସରକାରୀ ବାବୁଙ୍କ କାନରେ ପଡ଼ୁନି ଟିକିନାଙ୍କ ଦୁଃଖ। ଅସୁବିଧା ଏମିତି ଦିଅ ଏ ଘର ଫର ଏମିତି ଭାଙ୍ଗି ପଡ଼ିଛି। ମୁଁ ଅସହାୟ କାମ କରୁଥିଲି ଚଳୁଥିଲି, କିଏ କାମ କରିପାରୁନି ଆଉ ଚଳି ବି ପାରୁନି। ଏମିତି ଭଙ୍ଗା କୁଡ଼ିଆରେ ପଡ଼ିଛି, ଦିଅ ମୁଣ୍ଡ ସକାଶେ କିଛି କରିପାରୁନି। ସାହି ପଡ଼ିଶା ହେଲେ ମୋତେ ସାହାଯ୍ୟ କରୁଛନ୍ତି, ମୁଁ କେତେବେଳେ ଦିଅ ମୁଣ୍ଡ ହେଲେ ପଇସା ପତ୍ର ମନ୍ଦ ମନ୍ଦ ଦେଉଛନ୍ତି। ମେଡ଼ିକାଲକୁ ତ ଯାଇଥିଲି ଏତେ ଥର, ଆପଣଙ୍କୁ ତ ରିପୋର୍ଟ ସବୁ ଦେଇଛି। ବହୁତ ହଇରାଣ ହେଉଛି ମ୍ୟାଡ଼ାମ, ସେମିତି ରହୁଛି ତା ଦିନରେ କ'ଣ କରିବି। କେବଳ ରାସନ କାର୍ଡରେ ଚାଉଳ ଗଣ୍ଡେ ଛାଡ଼ିଦେଲେ ଟିକିନାଙ୍କୁ ଅନ୍ୟ କୌଣସି ସରକାରୀ ସହାୟତା ମିଳୁନାହିଁ। ଦୀର୍ଘ ବର୍ଷ ହେବ ଟିକିନା ଟ୍ୟୁମର ହୃଦଜନିତ ରୋଗରେ ଆକ୍ରାନ୍ତ ଅଛନ୍ତି, ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହିଁ। ଏଭଳି ପରିସ୍ଥିତିରେ ଟିକିନାଙ୍କୁ ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ପଡ଼ୋଶୀମାନେ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି। ଆମେ 40 ବର୍ଷ ହେଲା ଦେଖୁଛୁ, ସେ ହୋଟେଲଟିଏ କରିକି ବି ଚଳୁଥିଲା, ବହୁତ ଅସୁବିଧା ବି ହେଉଛି ତାର, ତାର ବି କେହି ନାହାନ୍ତି, ତାର ବି କିଛି ଗୋଟେ ସୁବିଧା ବି ସେ ପାଉନି। ତାପରେ ସମସ୍ତଙ୍କୁ ସେ ବି ଯାଇ କହୁଛି, କହିଲା ପରେ ବି କିଛି ସୁବିଧା ବି ପାଉନି। ସମସ୍ତେ ହଁ କହୁଛନ୍ତି, କହିନ କ'ଣ ହେଲା କିଛି ଗୋଟେ କାମରେ ଲାଗୁନି। ବାତ୍ୟାରେ ବି ଘରଟି ଭାଙ୍ଗି ଯାଇଛି, ଲାଇନ୍ଟି ବି କଟିଗଲା, ତାକୁ ବି ଆସିକି ଆମେ କହିନୁ ସମସ୍ତେ। ଲାଇନ୍ ବାଲା ପଣ୍ଡା ବାବୁ ହରିଆ ସମସ୍ତେ ବି କାଟିକିରି ନେଲେ, ତାର ଲାଇନ୍ଟା ବି ଆଜି ସାରି ଆସୁନି। ତାଙ୍କର ଅସୁବିଧା ହେଉଛି, ଆମେ ଦେଖିବାକୁ ଯେଉଁଠି 30 ବର୍ଷ ହେଲାଣି ତାଙ୍କର ଘର ଦ୍ୱାର କିଛି ବି ନାହିଁ, ଏମିତି ପଡ଼ିଛନ୍ତି ଜରି ଘରେ। ତାଙ୍କୁ କିଛି ସହାୟତା ମିଳୁନି, ତାଙ୍କ ଦେହ ମୁଣ୍ଡ ଖରାପ, ମାନେ ମେଡ଼ିସିନ ଫେଡ଼ିସିନ ଦିଏ ପାଇଁ ବି ଇଏ ନାହିଁ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଉଛନ୍ତି, କେତେବେଳେ କ'ଣ ଆଣୁଛନ୍ତି, ସବୁବେଳ ପାଇଁ ତ ଅସୁବିଧାରେ ଏମିତି ରହୁଛନ୍ତି ଆମ ଆଗରେ ଆମେ ଦେଖୁଛୁ। କେବେ ଆଉ ଏବେ ବି ଏଠି ବାତ୍ୟା ଗୋଟେ ହେଲା, ଏଠି କିଛି ଗୋଟେ ସହାୟତା ନାହିଁ। ଆମେ ଆଣି ଦୁଇଖଣ୍ଡ ଜରି ଦେଲୁ ପକେଇଛନ୍ତି, ସେ ଟେଣ୍ଟ ବେଲାଠୁ ମାଗିକି ଆଣି ଦୁଇଖଣ୍ଡ ଜରି ଦେଲୁ, ସେ ପକେଇଛନ୍ତି। ତାଙ୍କର କିଛି ଇଏ ନାହିଁ, ସମସ୍ତଙ୍କୁ କହୁଛନ୍ତି ଘର ନାହିଁ, ତାଙ୍କର ଇଲେକ୍ଟ୍ରି ନାହିଁ, ପାଣି ନାହିଁ, କିଛି ସୁବିଧା ବି ନାହିଁ। ଯଦି ଟିକିନାଙ୍କୁ କେହି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବାକୁ ଚାହୁଁଥିବେ ତେବେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ସହାୟତା ଦେଇପାରିବେ। ଇଣ୍ଡିଆନ ବ୍ୟାଙ୍କ ଜଗନ୍ନାଥ ରୋଡ ଖୋର୍ଦ୍ଧା, ଆକାଉଣ୍ଟ ନମ୍ବର 6302392413। IFC କୋଡ୍ IDIB00005353। ଫୋନ ନମ୍ବର 9583163111। ଗୁଗୁଲ ପେରେ ମଧ୍ୟ ଏହି ନମ୍ବର ମାଧ୍ୟମରେ ସହାୟତା କରିପାରିବେ। ସରକାର ମାଳମାଳ ଯୋଜନା କରୁଛନ୍ତି, ପ୍ରକୃତ ହିତାଧିକାରୀ କେତେ ତାର ଲାଭ ଉଠାଇ ପାରୁଛନ୍ତି ତାହା ଟିକିନା ମାଉସୀଙ୍କୁ ଦେଖିଲେ ଜଣାପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।